ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷ, ତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ପଣା ସଂକ୍ରାନ୍ତି ଆଉ ନୂଆ ବର୍ଷ ପଡ଼ିଛି, ମୁଁ ଗୋଟେ ପଣା ବେଲପଣା କରୁଛି। ଲାଗିଲେ ଫାର୍ଷ୍ଟ ଟାଇମ୍ ବେଲପଣା କରୁଛି ଆଜି। ତ ମୁଁ ଏଠି ଦୁଇଟା ବେଲ ନେଇଛି, ଏଠି ଗୋଟେ ବେଲ ନେଇଛି, ଏଇଟା ଗୋଟେ ବର୍ତ୍ତମାନ ତାକୁ ତା ଭିତରେ ରସଗୋଳା ବାହାର କରୁଛି ବର୍ତ୍ତମାନ, ଗୋଟେ ବେଲକୁ ଭାଙ୍ଗିବା। ସେଇଟା ତ ସରିଗଲା, ଯେତେବେଳେ ଅଳ୍ପ କିଛି ବାହାରିଲା, ଛୋଟ ବେଲଟା ଥିଲା, ତିନି କିଛି ବାହାରିଲାନି। ଏଇଟା ବଡ଼ ବେଲଟା ଅଛି, ବହୁତ ମଜବୁତ ଥିଲା, ବାହାରିଲା, ଭାଙ୍ଗୁନଥିଲା। ଏଇଠି ଦେଖନ୍ତୁ କେତେ ବହୁତ ସାରା ରସ ଅଛି ଏଥିରେ, କେଉଁ ରସକୁ ଏଇଟା ହିଁ ବେଲ କ'ଣ ହେବ ଆଜି। ସଉରା ବାହାର କରିଦେବା, ଗୋଟେ ନଡ଼ିଆ କୋରଣୀ କୋରଣୀ ଗୋଟେ ନେଇଛି, କୋରଣୀ ଯାଇ ବାହାର କରିଦେଉଛି, ବବାଇଆ ହେଉଛି, ଭଲସେ ହେଉନି, ଏତିକି ବାହାରିଲା, ଲାଖି ଲାଖି ଯାଉଛି। ତ ଅଠା ରହିଲେ ବେଲେ ଏତେ କୋରଣୀରେ ଲାଖି ଲାଖି ଯାଉଛି, ଅବଜା ଭାବି ଭଲସେ ଭାଙ୍ଗିକି ହାତରେ ଛଡ଼େଇଦେବା। ବେଲ ବର୍ତ୍ତମାନ ଛଡ଼ା ଯାଉଛି, ସେଥିରେ ଟିକିଏ ପାଣି ମିଶାଇକି ତାକୁ ଟିକିଏ ଦଳିଦେବା ଭଲରେ। ବେଲ ଏଇଟାକୁ ଟିକିଏ ପାଣି ଦିଆ ମିଶାଇଦେଲି, ମୁଁ ଗୋଟେ ଦୁଇ ଗ୍ଲାସ୍ ଖଣ୍ଡେ ପାଣି ମିଶାଇଦେଲି, ତା ସହ ଟିକିଏ ପାଣି ଧରିଦେଲା। ତାକୁ ଏବେ ଭଲସେ ହେଇକରି ବେଲର ଯେଉଁ ଖଦା ଅଂଶ ଗୁଡ଼ା ଥିବ ତାକୁ ଭଲସେ ଚିପୁଡ଼ିକି ରସଟା ବାହାର କରିବା ମିଶାଇଦେବା। ଏବେ ସବୁ ଖଦା ବାହାରି ପଡ଼ିଛି ବୋଲିକି ବର୍ତ୍ତମାନ ଏଥିରେ କଦଳୀ କେତେଟା ତିନି ଚାରିଟା ମିଶାଇଦେବା। କଦଳୀ ଏବେ ଛଡ଼ିକି ତା ଭିତରେ ପକାଇଦେବି, କଦଳୀ ମିଶାଇକି ତାକୁ ଭଲସେ ଚକଡ଼ି ଦେବା ପୁରା ଦରକାର। ବର୍ତ୍ତମାନ କଦଳୀ ଚକଟା ସରିଛି, ତ ଏଠି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତେ ଆପଣ ଚିନି ମିଠା ଖାଇବେ ସେଇ ଅନୁସାରେ ଆପଣ ମିଠା ଏଠି ପକାଇବେ, ଚିନି ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନହେଲେ ଆପଣ ବିନା ଚିନିରେ ମଧ୍ୟ ବେଲପଣା ପିଇପାରିବେ, ବେଲପଣାଟା ବହୁତ ଭଲ ଦେହ ପାଇଁ, ପେଟ ଥଣ୍ଡା କରିବ ଖରାଦିନ ପାଇଁ, ସେଥିପାଇଁ ବି ଆମର ପଣା ସଂକ୍ରାନ୍ତିରେ ବେଲପଣା ହିଁ ବେସିକାଲି ହୁଏ। ତ ବର୍ତ୍ତମାନ ତାକୁ ଭଲସେ ଚିନିଟା ଭଲସେ ମିକ୍ସ କରିଦେବା, ଚିନି ଭଲ ଭାବରେ ମିକ୍ସ ହେଇଛି। ମୁଁ ଗୋଲମରିଚ ଆଉ ଗୋଟେ ଅଳେଇଚ ସବୁ ଗୁଜୁରାତି ସବୁ ଗୋଟେ ଭାଜିକି ତାକୁ ବର୍ତ୍ତମାନ ଛାଚି ଦେଉଛି, ଭାଜିକି ନେଇଯାଇଥିଲି, ତାକୁ ଥଣ୍ଡା ହେଇଯାଇଥିଲା। ତ ଏଇଟା ବର୍ତ୍ତମାନ ଗୋଲମରିଚ ଆପଣ 12-15 ଆପଣ କ୍ୱାଣ୍ଟିଟି ମାନେ ଆପଣ ଯେତିକି କରିବେ ସେ ଅନୁସାରେ ଦେଖିକି ପକାଇବେ। ଏଠି ନେଇଥିଲି ଗୋଲମରିଚ ଆଉ ଅଳେଇଚ ଗୁଜୁରାତି ଏସବୁ ମିଶାଇକି ପକାଇଥିଲି। ତା'ପରେ ଏଠି 10 গ্রাম ଅଦା ମୁଁ ନେଇଥିଲି, ଗୋଟେ 10 গ୍রাম ଅଦା ନେଇଥିଲି, ସେଇଟାକୁ ଗୋଟେ ଭଲ ଭାବରେ ଛେଚି ଦେବା, ଯେମିତି ଟିକିଏ ରାଗ ଲାଗିବ, ବେଲବେଳେ ଟିକିଏ ହଲକା ରାଗ ଲାଗିବ ତ ଭଲ ଲାଗିବ।
ଅଦା ଛେଚା ହେଇଯାଇଛି। ଏବେ ଅଦା ପକାଇଦେବା, ପକାଇଦେବା ଚୁଡ଼ା ଚବାଲି ମିକ୍ସ କରିକି ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବା ଭଲ ଭାବରେ ମିକ୍ସ କରିଦେବା, ପୁରା ସବୁଆଡ଼େ ମିଶିଯିବ ପୁରା ଭଲ ଭାବରେ ମିକ୍ସ କରିଦେଲି ମୁଁ। ଏବେ ଆମେ ଗୋଟେ ଡେକ୍ଚିକି ଟ୍ରାନ୍ସଫର୍ କରିଦେବା। ତ ଏଥିରେ ଯାହା ମିକ୍ସିଂ କରିବାର ଥିଲା ସବୁ ମିକ୍ସ ହେଇଗଲା। ତ ଏବେ ବଡ଼ ଡେକ୍ଚିକୁ କରିକି ସେଥିରେ ପାଣି ମିଶାଇକି ଏବେ ଆଉ ଟିକେ ପାଣିଆ କରିଦେବା। ଦେଖନ୍ତୁ ଏଠି ଆପଣ ନର୍ମାଲ୍ ପାଣି ବି ନେଇପାରିବେ, ମୁଁ ଟିକେ ଥଣ୍ଡା ପାଣି ଟିକେ ନେଇଛି, ବେଶୀ ଥଣ୍ଡା ନେବେନି, ଅଳ୍ପ ଥଣ୍ଡା ନେବେ, ବରଫ ଫରଫ କିଛି ପକାଇବେନି। ପାଣିଆ କଲେ ଆପଣଙ୍କୁ ବଡ଼ ମାନେ ପିଇବାକୁ ଭଲ ଲାଗେ। ତ ଏବେ ରେଡ଼ି ହୋଇଯାଇଛି, ଏବେ ଯାଆନ୍ତୁ ଗ୍ଲାସ୍କୁ ଗୋଟେ ବାହାର କରିବା, ଯେମିତି